ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ମହାନାମ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମକୁ ବାକ୍ୟର କିଛି ଅଂଶ ଆଲୋଚନା କରିବା ପାଇଁ ସୁଯୋଗ ଦେଇଅଛନ୍ତି। ବାକ୍ୟର ଯେଉଁ ଅଂଶରୁ ମୁଁ ପଢ଼ିବି, ତାହା ଆପଣମାନେ ପବିତ୍ର ବାଇବଲ ନୂତନ ନିୟମର ଲୂକ ପୁସ୍ତକର 5 ଅଧ୍ୟାୟରେ ପାଇପାରିବେ। ଲୂକ 5 ଅଧ୍ୟାୟର 12 ଏବଂ 13 ପଦ ମୁଁ ପଢ଼ୁଅଛି। ସେଠାରେ ଏପରି ଲେଖା ହେଇଛି, ସେ ଗୋଟିଏ ନଗରରେ ଥିବା ସମୟରେ ଦେଖ, ଜଣେ ସର୍ବାଙ୍ଗ କୁଷ୍ଠି ଲୋକ ସେ ସ୍ଥାନରେ ଥିଲା। ସେ ଯୀଶୁଙ୍କୁ ଦେଖି ମୁହଁ ମାଡ଼ି ପଡ଼ି ତାହାଙ୍କୁ ନିବେଦନ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ସେ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଛି, ଶୁଚି ହୁଅ। ସେହିକ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା। ଏଠାରେ ପ୍ରଶ୍ନ ଉଠେ, ସେ ବ୍ୟକ୍ତି କାହିଁକି ଶୁଚି ହେବା ପାଇଁ ଇଚ୍ଛା କଲା? ସେ କହିପାରିଥାନ୍ତା, ମୋତେ ସୁସ୍ଥ କର, କିନ୍ତୁ ସେ କହିଲା, ଶୁଚି କର। ଯଦି ଆମେ ଲେବି ପୁସ୍ତକର 13 ଅଧ୍ୟାୟର 45 ପଦ ଦେଖିବା, ସେଠାରେ ଲେଖା ହୋଇଛି, ଆଉ ଯେଉଁ କୁଷ୍ଠିର ଘା ହୋଇଛି, ତାହାର ବସ୍ତ୍ର ଚିରାଯିବ ଓ ତାହାର ମସ୍ତକର କେଶ ମୁକୁଳା ରହିବ ଓ ସେ ଆପଣାର ଉପର ଓଷ୍ଠ ବସ୍ତ୍ରରେ ଢାଙ୍କିବ, ପୁଣି ଅଶୁଚି, ଅଶୁଚି ବୋଲି ଡାକ ପକାଇବ। କୁଷ୍ଠ ହେବା ଅର୍ଥ ଅଶୁଚି ହେବା ଏବଂ ପରିବାରଠାରୁ, ସମାଜଠାରୁ, ନିଜ ଆତ୍ମୀୟ ସ୍ୱଜନଠାରୁ ଦୂରରେ ରହିବା। ଯଦି ଜଣେ ବ୍ୟକ୍ତି ତା'ର ପରିବାର ଥିବ, ପିଲା ଛୁଆ ଥିବେ, ଭାଇ ବନ୍ଧୁ ସମସ୍ତଙ୍କ ସହିତ ଏକତ୍ର ବାସ କରୁଥିବ, ପୁଣି ଯଦି ତାକୁ କୁଷ୍ଠ ହୁଏ, ତେବେ ସେ ତା'ର ପରିବାରଠାରୁ, ପ୍ରିୟ ପରିଜନଠାରୁ, ସମାଜଠାରୁ ଦୂରେଇ ଯିବ। କେତେ ଭୟଙ୍କର ଯନ୍ତ୍ରଣାଦାୟକ ବିଷୟ! ତା'ର ଜୀବନ ଦୁର୍ବିଷହ ହେଇ ପଡ଼ିଥିବ। ସେ ଏକୁଟିଆ ନଗର ବାହାରେ ରହୁଥିବ। ପୁଣି ତା'ର ପରିବାର ଲୋକ, ତା'ର ସମାଜର ଲୋକ ତା'ର ଛୁଆମାନଙ୍କୁ ଦେଖିଲେ ଅଶୁଚି, ଅଶୁଚି ବୋଲି ଚିତ୍କାର କରୁଥିବ। ତା'ର ମନ କେତେ କଷ୍ଟରେ ଭରି ଯାଉଥିବ। ଆଉ କିଛି ଉପାୟ ବି ନାହିଁ। ଯେଉଁ ଛୁଆମାନଙ୍କୁ କୋଳରେ ଧରି, କାଖରେ ଧରି ଗେଲ କରୁଥିଲା, ଆଜି ତା ପାଖକୁ ଯିବାକୁ ମଧ୍ୟ ଭୟ, କଟକଣା, ଏକ ଯନ୍ତ୍ରଣାଦାୟକ ଅନୁଭୂତି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ କାନ୍ଦୁଥିବ, ବିଳାପ କରୁଥିବ, ନିଜକୁ ନିଜେ ଘୃଣା କରୁଥିବ ଏବଂ ପ୍ରତି ସମୟରେ ନିଜର ଅତୀତର ସୁଖମୟ ପାରିବାରିକ ଜୀବନକୁ ଝୁରି ମରୁଥିବ। ସତରେ ଏହା ଭାବିଲେ କଷ୍ଟ ଲାଗେ। ସେ ଶୁଚି ନ ହେବା ପର୍ଯ୍ୟନ୍ତ କାହା ପାଖକୁ ଯାଇପାରିବନି। ସେଥିପାଇଁ ସେ ଯେତେବେଳେ ଜାଣିଲା ଯୀଶୁ ସୁସ୍ଥ କରନ୍ତି, ତା ମନରେ ଏକ ଆଶା ଜାଗ୍ରତ ହେଲା ଆଉ ସେ ଧାଇଁଲା ଏବଂ ଯୀଶୁଙ୍କ ପାଦତଳେ ପଡ଼ି କହିଲା, ମୋତେ ଶୁଚି କର ପ୍ରଭୁ। କୁଷ୍ଠରୋଗୀ କହିପାରିଥାନ୍ତା, ମୋତେ ସୁସ୍ଥ କର ବୋଲି, କିନ୍ତୁ ତା'ର ମନର କୋହ, ତା'ର ମନର ବେଦନା ତାକୁ କହିବାକୁ ବାଧ୍ୟ କଲା ଶୁଚି ହେବା ପାଇଁ। କାରଣ ଶାରୀରିକ ସୁସ୍ଥତା ଅଳ୍ପ କ୍ଷଣ ନିମନ୍ତେ ଲାଭଦାୟକ, କିନ୍ତୁ ଶୁଚି ହେବା ବା ପବିତ୍ର ହେବା ବା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଅର୍ଥ ଅନନ୍ତକାଳ ନିମନ୍ତେ ନିଜ ପାଇଁ ଆଶୀର୍ବାଦ ଆଣିବା, ପୁଣି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇବା। 2000 ବର୍ଷ ତଳର ଏଇ ମୂର୍ଖ ଅଜ୍ଞାନ ବ୍ୟକ୍ତି ଯାହା ଇଚ୍ଛା କରିଥିଲା, ତାହା ଯୁଗେ ଯୁଗେ ଅନୁକରଣୀୟ। ଆସୁ, ଆମେ ମଧ୍ୟ ନିଜକୁ ପ୍ରଭୁଙ୍କଠାରେ ଶୁଚି ବା ପବିତ୍ର ହେବା ପାଇଁ ପ୍ରାର୍ଥନା କରିବା ଏବଂ ତାଙ୍କ ସହିତ ଅନନ୍ତକାଳ ବାସ କରିବା। ପ୍ରେଜ୍ ଦ ଲର୍ଡ଼।